ଆମେ ବାସ୍ତବ କଥା କହିବା ଦରକାର। ଏ ଯେତେବେଳେ 2012 ମସିହାରୁ ଏ ପ୍ରୋସେସ ଆରମ୍ଭ ହୋଇଛି, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ମୁଁ ଜଡ଼ିତ ରହିଛି। ପ୍ରଥମ ଯେତେବେଳେ ଏ ଜମି ଥିଲା, ଏଠି ସ୍ଥାନୀୟ ଲୋକ ଜାଣିଛନ୍ତି, ସ୍ଥାନୀୟ ଲୋକ ବୁଝିଛନ୍ତି ଯେ ଏ ଜମି ରେଲୱେର, କିନ୍ତୁ ସେମାନେ ବି ଜାଣିନଥିଲେ ଆରଆଣ୍ଡବିର। ମୁଁ ବାସ୍ତବ ପଏଣ୍ଟ ରହୁଛି, ଯେତେବେଳେ ଆରଆଣ୍ଡବି ଜାଣିଲେ ଏବଂ ଆରଆଣ୍ଡବି ଆଲିନେସନ କଲେ, ହସ୍ତାନ୍ତର କଲେ କାହାକୁ, ପରିବହନ ବିଭାଗ 2013 ମସିହାରେ, ସେତେବେଳେ ଆଜ୍ଞା ଏଠି ଅମିନ ମାପିଲେ, କେବଳ ମୁହଁରେ ମାପ ହେଲା। ଅମିନ ଜମି କେତେ ଥିଲା, କେତେ ଅଛି ଆଜ୍ଞା? ସେତେବେଳେ 42.60, ଯେଉଁଟାକି 600 କହୁଛନ୍ତି ଆପଣଙ୍କର ହଜାର ଏଇ ହିସାବରେ, 42.600 ଏକର ଜମି ଅଛି ବୋଲି ଏଠି ଲୋକଙ୍କୁ କୁହାଗଲା ଏବଂ ରେକର୍ଡ କହିଲେ। ପ୍ରାକ୍ଟିକାଲ କେତେ ଅଛି କିନ୍ତୁ ବର୍ତ୍ତମାନ କେହି କହିପାରିବେନି, ସେ ତହସିଲଦାର କହିପାରିବେ ଇଣ୍ଡିଆରେ ଗୋଟିଏ ହେଇଛି କନଷ୍ଟ୍ରକ୍ସନ ଏକାଡେମୀ ହାଇଦ୍ରାବାଦରେ, ଭାରତ ବର୍ଷରେ ଦ୍ୱିତୀୟ କନଷ୍ଟ୍ରକ୍ସନ ଏକାଡେମୀ ହେଇଛି ଗୋପାଳପୁରରେ। ମୋ ସମୟରେ ଶୁଭଦେଇ ତାକୁ କରାଯାଇଥିଲା ସେ 25 ଏକର ଜାଗାରେ, ସୁନ୍ଦର ଭାବରେ ସେଠି ବହୁତ ପ୍ଲମ୍ବର ଟିକେ ମୁଁ କହି ସାର ଗୋଟେ କହିବାକୁ ଦିଅ। ତେଣୁ ସେଠି ମଧ୍ୟ ସେଠି ସେଇଭଳି ଭାବରେ ଏ ଜାଗାଟି ସେତେବେଳେ PWD ଅଧୀନରେ ଜାଗା ଥିଲା। ମୁଁ କେବଳ ପ୍ରଶ୍ନ କରିଦେଇ ଛାଡ଼ିଥିଲି, ଯେହେତୁ ଆନ୍ତଃରାଜ୍ୟ ବସ୍ ରହିବା ପାଇଁ ଯେଉଁ ଥିଲା, ମୁଁ କୃତଜ୍ଞତା ଜଣାଇବି ଆମର ସ୍ୱର୍ଗତ କାଳନ୍ଦି ବେହେରା, ସେ ଏ କଥାଟାକୁ ବୁଝି ଗୋଟେ ଲେଖା ଦେଇଥିଲେ। କନଫ୍ୟୁଜ୍ ନୁହଁ, ସେତେବେଳର ବସ୍ ଆଜ୍ଞା ଗୋଟିଏ କଥା ଗୋଟିଏ ଯେଉଁ ପ୍ରସ୍ତାବ ଦେଇଥିଲୁ ସେଇ ପ୍ରସ୍ତାବ କାର୍ଯ୍ୟକାରୀ ହେଉଛି, ଏବେ କାମ ଚାଲିଛି ସେଇ କାର୍ଯ୍ୟକାରୀ। ମୁଦ୍ଦାକୁ ନେଇ ଆଜି ଗୋପାଳପୁରରୁ ଖାନଗରକୁ ଯାଉଛି, ସେ ମୁଦ୍ଦାକୁ ଆପଣ କେହି ଆସୁନାହାନ୍ତି, କୁହନ୍ତୁ ଅଫିସିଆଲ ମୁଦ୍ଦାଟା କୁହନ୍ତୁ। ଏଠି କଥାଟା ହଉଛି, ଯେତେବେଳେ ଏଠି ଜମି ମାପ କରାଗଲା, ଅମିନ ଘରେ ବସି ମାପ କଲେ, ଯାହା ଏଠି ବିଭିନ୍ନ ସମୟରେ ଉଠୁଛି, କଡ଼ି ପଡ଼ିଲା ନାହିଁ ଯେ କେତେ ଜମି ଅଛି। ଜମି ଯେତେବେଳେ ହସ୍ତାନ୍ତର କରାଯାଏ, ମାପ କରାଯାଏ, ସେତେବେଳେ 42.60 ଆସିଲା। ଜମି ହସ୍ତାନ୍ତର ପରେ ଏଠି ଦଖଲ ଦିଆଗଲା, ସେତେବେଳେ ମାପ ହେଲା, 42.60 ଆସିଲା। ଏବଂ ତୃତୀୟ ଥର କେତେବେଳେ ଆସିଲା, ପୋଲିସ ହାଉସିଂ କର୍ପୋରେସନ ଯେତେବେଳେ କୁହାଗଲା ବାଉଣ୍ଡରୀ କର ଏ ଜାଗା, ତାକୁ କହିଲେ 30 ଏକର ଜମି ମାପ କରିକି ଆମ ଅମିନ ବାବୁ ମାନେ ଦେଲେ, ମାନେ 42 ଏକର 30 ଏକର ହେଲା, 30 ଏକର ଅବଶିଷ୍ଟ ଛାଡ଼ିଦେଲେ ଜମି, ଏବେ ବି ଜମି ଅଛି। ସେ 30 ଏକର ଜମିରେ ପ୍ରସ୍ତାବିତ ବସ୍ ଷ୍ଟାଣ୍ଡ କରାଯିବ ବୋଲି ନିଷ୍ପତ୍ତି ନିଆଗଲା, ଏଇ ଜାଗାରେ ମିଟିଂ ହେଲା, ଏଇଠି ଅଫିସର ମାନେ ରହିଲେ, ଏଇଠି ମନ୍ତ୍ରୀ ରହିଲେ, ଏବଂ ନିଷ୍ପତ୍ତି ନିଆଗଲା 30 ଏକର କରାଯିବ। ଅମିନ ମାନେ 30 ଏକର ଜମି ମାପିକି ଦେଖେଇଦେଲେ, ତାମାନେ ବର୍ତ୍ତମାନ ଏଠି ଅଛି ଆଜ୍ଞା, ପଏଣ୍ଟକୁ କମ୍ ଟୁ ଦ ପଏଣ୍ଟ। ଏବଂ ତାପରେ DPR ପାଇଁ ତାକୁ ଯେତେବେଳେ ଦିଆଗଲା ଦିଲ୍ଲୀର ଗୋଟେ ସଂସ୍ଥାକୁ, ସିଏ ତାକୁ ଯେତେବେଳେ ତାକୁ ଜିଓରେ ଆମ ଏଥିରେ ମାପିଲେ, ସେଥିରେ ଦେଖିଲା ବେଳକୁ ଜମି ସର୍ଟଫଲ୍ ହେଉଛି। 30ରୁ କେତେ କମିଲା ସେଇଟା ବି କହୁନାହାନ୍ତି ସର, କେହି କହୁନାହାନ୍ତି, ପ୍ରଭାତବାବୁ କହିବେ, ପ୍ରଭାତବାବୁ କହିବେ ଆଜ୍ଞା, 30ରୁ ଟିକେ ଟିକେ 30ରୁ କେତେ କମିଲା କହିପାରୁନାହାନ୍ତି। ଏବଂ ତାପରେ କ'ଣ କଲେ, ରାତି ଅଧାରେ ନୁଚାଚରା ଗୋଟେ ଚିଠି ହେଲା ଯେ ଏ ଜମିକୁ 42 ପରିବର୍ତ୍ତେ 24 କରାଯାଉ। କିଏ କଲା ଚିଠି, କିଏ କଲା ଆସିଲା ଏଠି ତହସିଲଦାର କହିଲେ ତା ଉପରେ ଆର୍ପି କେସ୍ କରାଯାଉ, ଏବେ ବି ମେମ୍ବର କୋର୍ଟରେ ସେ ଆର୍ପି କେସ୍ ପଡ଼ିଛି। 42ରୁ ଆସିଗଲା 24 କହିଲେ ସଂଖ୍ୟା ଓଲଟି ଯାଇଛି, ଯଦି ସଂଖ୍ୟା ଓଲଟି ଯାଇଥିଲା ଆଜ୍ଞା, ଯଦି ସଂଖ୍ୟା ଓଲଟି ଯାଇଥିଲା ତାହେଲେ ବସ୍ ଷ୍ଟାଣ୍ଡ ନ ହବାର କାରଣ ଯାହା ତହସିଲଦାର ଏବଂ ଜିଲ୍ଲାପାଳ କହୁଛି, ମୁଁ ସେ କଥା କହୁଛି, ମୁଁ ମୋ ମନର କଥା କହୁନି କି କୋଉ ସରକାରର କଥା କହୁନି, ତହସିଲଦାର ଜିଲ୍ଲାପାଳ ଯୋଉ କାରଣ ଦେଖେଇ ସେଠିକି ନେଲେ, ତା ମାନେ 18 ଏକର ଜମି କୁଆଡେ ଗଲା ଆଜ୍ଞା, ଏଠି 19 ଏକର ଜମି ସର୍ଟଫଲ କୁଆଡେ ଗଲା, ସେ 19 ଏକର ସେ କଥା ତ ଜିଲ୍ଲାପାଳ କହିବେ, କହିଲେ ପ୍ରଭାତବାବୁ ଜାଣିଛନ୍ତି ନା ନାଇଁ, ପ୍ରଭାତବାବୁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ଟିକେ ସରିନି ଆଜ୍ଞା, ଯୋଉ ନାଟକ ଆରମ୍ଭ ହେଇଛି ଏଇ ପ୍ରଶାସନର କିଛି ଅଫିସର ମାନେ କରିଛନ୍ତି, 42ଟା ଯେତେବେଳେ 24 ହେଇଗଲା, 42ଟା 24 ହେଇଗଲା, ତାହେଲେ ଜମି କୋଉଠି ଯାଇଛି ଦେଖା କୁଆଡେ ନା ନାଇଁ, ରେକର୍ଡ ଯେତେବେଳେ ହେଲା ଆମେ ରେଳବାଇ ଯେତେବେଳେ ଆମଠୁ ନେଲେ ସେତେବେଳେ ଖାତା ଛୁଟ ହେଇଯାଇଛି, ଆଚ୍ଛା ଖାତା ଛୁଟ ହେଇଯାଇଛି, ତେଣୁ ସେ ଜମିଟା 19 ଏକରଟା ସେପଟେ ରହିଯାଇଛି, ତେଣୁ ଆଜ୍ଞା ସିଏ 19 କେତେ ମିଶିଲା ବେଳକୁ ଇଏ ଆହୁରି 3 ଏକର ଜମି ବଢିଯାଉଛି। ଶୁଣନ୍ତୁ ଆଜ୍ଞା, କର୍ପୋରେଟର ଏ ୱାର୍ଡର କହୁଛନ୍ତି ସତ କଥା, ପ୍ରଦୀପ ବାବୁ ସତ କଥା, ଯୋଉ କଥାଟା କହୁଛ ଯେ ପ୍ରକୃତରେ କେତେ ଏକର ଜାଗା ଥିଲା, ମୋ ପାଖରେ ଯାହା ତଥ୍ୟ ଯେତିକି କମ୍ପାଉଣ୍ଡ ୱାଲ୍ ହେଇଛି 23.9
65 লক্ষ টাকা ভাবুছি জিলাপাল যে কথা প্রদীপ বাবু কুমার পূর্বতন কর্পোরেটর জায়গা এটি কোটি রই যাই জায়গা কাহা অক্তিয়ার সে প্রকার জবরদখল এটি জবরদখলে যে এটি যে হাইকোর্টে কেস করে দিয়ে এ প্রকার কিছু সমস্যা থাইপরে যদি নদী বাবু সত কথা যদি আপনার লোক ভিতরে জমি মাপচুপ কু বিবাদ হুয়ে সাধারণত গাঁ গলি প্রভাত ভাই বিধায়ক লে ভাই বিধায়ক অনেক আমি সরকারি অমিন কু বেশ করু যদি সরকারি অমিন 19 একর কুয়াড়ে গলা কইপারলে তাঁক উপরে আকশন হয়ে পারলানি তাহলে এটি আমি কেমিতি জানিবু বস স্ট্যান্ড হব 19 একর অবস্থায় 19 একর কুয়াড়ে গলা প্রকৃতরে সে কথা অমিন কইবে অমিন বি কই পারুনাতি বাবুচি প্রদীপ বাবু তুমি জনে জানিবার ব্যক্তিত্ব এতে বড় কথা যদি জনে অমিন করি পারুচি তুমি তাহলে এটি করুছ কোন কালি সুদ্ধা এ কথা কু কালি সুদ্ধা এ বাবদরে মু মানবর সাংসদ কু লিখিত দেইছি এ বাবদরে মু জিলাপাল কু লিখিত দেইছি এ বাবদরে তহসিলদার কু লিখিত দেইছি যো মানে ভুল মাপ দেইছন্তি তাঙ্ক বিরুদ্ধরে কোন কার্যানুষ্ঠান হইছি ঠিক আছে কারণ এটি মানে লোকঙ্কর কটক মূল প্রসঙ্গ ইচ্ছে ইচ্ছে আসিবা হ্যাঁ হ্যাঁ নাই কোন ভুল থিব কাগজ কলম ঠিক আছে প্রভাদ মূল প্রসঙ্গ কোন ঠিক আছে মূল প্রসঙ্গ কু আসিবা হ্যাঁ মূল প্রসঙ্গ হলা আপনো এটি কইছন্তি যে 43 একর পুনি কলেক্টর কইলে 30 একর তারপর বাস্তবর পুনি 24 একর এ কথা আসুছ তো তো এটি হই পারিব নাই এই তো হই পারিব নাই 11 12 একর কেমতি হবো বিশ্বস্ত 12 একর কেমতি হবো